ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ସମସ୍ତେ ଭଲରେ ହିଁ ରୁହନ୍ତୁ, କାହିଁକି ନା ଆପଣମାନେ ତ ଜାଣିଥିବେ, ଏବେ ଯେଉଁ ପ୍ରକାରର ସମୟ ଚାଲିଛି, ଯେଉଁ ପ୍ରକାରର ସ୍ଥିତି ଚାଲିଛି, ନିହାତି କିଛି ନା କିଛି ଘଟୁଛି। ସମସ୍ତେ ଧୈର୍ଯ୍ୟର ସହିତ କିଛି କାମ କରନ୍ତୁ ଆଉ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା ବି ଜାରି ରଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଜିନିଷଟି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଭାବୁଥିବେ, ସୁନ୍ଦର ଜିନିଷଟି କ'ଣ? ସେମିତି ସୁନ୍ଦର ଜିନିଷ କହିବାକୁ ଗଲେ ଶରୀରଠୁ ଆଉ ସୁନ୍ଦର ଜିନିଷ ଆମ ପାଇଁ କିଛି ନାହିଁ, କିନ୍ତୁ ସେଇଭଳି ଗୋଟେ ସୁନ୍ଦର ଜିନିଷଟି ମୁଁ ଆପଣମାନଙ୍କୁ ଦେଖେଇବି। ସେଦିନ 17 ତାରିଖ ଥିଲା, ଶନିବାର ଥିଲା ଆଉ ମୋର ସେଦିନ ଅଫିସର ୱିକ୍ ଅଫ୍ ବି ମଧ୍ୟ ଥିଲା। ଘରୁ ଗୋଟେ ସୁନ୍ଦର ପ୍ରୋଗ୍ରାମ୍ ପାଇଁ ଡାକରା ଆସିଥିଲା ଆଉ ସେ ସୁନ୍ଦର ପ୍ରୋଗ୍ରାମକୁ ମୁଁ ମଧ୍ୟ ଯାଇଥିଲି। ସେ ସୁନ୍ଦର ପ୍ରୋଗ୍ରାମଟି ଏବେ ଆପଣଙ୍କ ଆଖି ସାମ୍ନାରେ। ସେ ହେଉଛି ଟ୍ରାନ୍ସପ୍ଲାଣ୍ଟ ଚାମ୍ପିଅନ୍ ଲିଗ୍ 2025, ଯାହାର ମୂଳ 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 ଥିମ୍ଟି ଥିଲା ଜୀବନଦାନ ଏକ ପବିତ୍ର ଉପହାର। ସମସ୍ତେ ତ ଆମେ ଜାଣିଛେ, ଆମେ ମଣିଷ ନିହାତି ଭାବରେ କିଛି ନା କିଛି ସହଯୋଗ ଆମେ ସମସ୍ତେ ସମସ୍ତଙ୍କ ପାଇଁ କରିବା। କିନ୍ତୁ ଆମେ ବେଳେବେଳେ ନା ସ୍ୱାର୍ଥପର ହେଇଯାଉ। ସ୍ୱାର୍ଥପର କ'ଣ କହିଲେ, ଆମେ ନେବାରେ ବିଶ୍ୱାସ କରୁ କିନ୍ତୁ ଦେବାରେ ନୁହେଁ। କିନ୍ତୁ ଥରେ ଭାବିଲେ, ଅଙ୍ଗଦାନ, ଅଙ୍ଗଦାନ ଛୋଟ ଶବ୍ଦଟି କାହା ପାଇଁ ବି ନୁହେଁ। କାହିଁକି ନା କେଉଁ ବାପା ମାଆକୁ ତା'ର ପୁଅଟିଏ ମିଳିଯାଏ, କେଉଁ ପରିବାରକୁ ତାଙ୍କର ଆଶା ବାଡ଼ି ମିଳିଯାଏ, ସେମିତି କିଛି ବି ସମସ୍ତଙ୍କ ପାଇଁ ହୁଏ। ସେମିତି ସେଦିନ ଗୋଟେ ବଢ଼ିଆ ପ୍ରୋଗ୍ରାମଟି ଆମର ଅଭିନେତ୍ରୀ ପିଙ୍କି ମ୍ୟାଡ଼ାମ୍ ଆୟୋଜନ କରିଥିଲେ। ସମସ୍ତେ ବି ସେଠି ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଆମର ସବୁ ସମସ୍ତେ ସେଠି ଉପସ୍ଥିତ ରହିଥିଲେ ଆଉ ସେଇ ପ୍ରୋଗ୍ରାମକୁ ମୁଁ ବି ଯାଇଥିଲି। ବହୁତ ହିଁ ବଢ଼ିଆ ଲାଗିଲା। ସମସ୍ତେ ଆମେ ଶପଥ ପାଠ ବି କଲୁ ଅଙ୍ଗଦାନ ବିଷୟରେ ଆଉ ଅଙ୍ଗଦାନର ଘଟଣାବଳୀ ବି ମଧ୍ୟ ଆମେ ଜାଣିଲୁ ଆଉ ମୁଁ ବି ବହୁତ କିଛି ଶିଖିବାକୁ ପାଇଲି। ଆଉ ଗୋଟିଏ ଜିନିଷ ଏଇଠୁ କିଏ ଶିଖୁ କି ନ ଶିଖୁ, ଆମେ ସମସ୍ତେ ଶିଖିବା ବି ଦରକାର। ଆମ ଜୀବନ ଆମ ପାଇଁ କେବଳ ନୁହେଁ। ଆମେ ଯେତିକି ସ୍ୱାର୍ଥପର ହେଉଛେ ଟଙ୍କା ପାଇଁ, ଆମେ ଯେତିକି ସ୍ୱାର୍ଥପର ହେଉଛେ କାହା ପାଇଁ କିଛି ନ କରି ନିଜ ସ୍ୱାର୍ଥକୁ ରଖିବା ପାଇଁ, ସେତିକି ଯଦି ଭାବିଲେ ଆମେ ଗଲା ପରେ ଯଦି ଆମ ଅଙ୍ଗଟା କାହା ଦେହରେ ଲାଗିପାରିଲା, ସିଏ ଯଦି ଆମ ଦ୍ୱାରା, ଛୋଟିଆ ସାହାଯ୍ୟ ଦ୍ୱାରା ସେ ନିଜକୁ ଜାଣିପାରିଲା, ନିଜ ଦୁନିଆ ବିଷୟରେ ସେ ନିଜେ ଅବଗତ ହେଇପାରିଲା, ସେଇଟା କ'ଣ ସତରେ ଆମ ପାଇଁ ଗୋଟେ ଦାନ ନୁହେଁ? ନିହାତି ଭାବରେ ସମସ୍ତେ ଭାବିବେ। ମୁଁ ତ ନିହାତି ଭାବରେ ବହୁତ କିଛି ଭାବିଲି। ମୁଁ ଶପଥ ବି ନେଲି ଆଉ ଆଉ ଏଇ ଜିନିଷଟା ପାଇଁ ବୋଲି ମୁଁ ରେଜିଷ୍ଟ୍ରେସନ୍ ବି କରାଇଲି। ସମସ୍ତେ କରିଛନ୍ତି, ମୁଁ ନୁହେଁ, ଆମର ପାଖାପାଖି ସେଠି ଥିବା, ଉପସ୍ଥିତ ଥିବା ଅଧିକାଂଶ ଲୋକ କରିଛନ୍ତି ଆଉ ମୁଁ ବି କରେଇଛି। ବହୁତ ହି ବଢ଼ିଆ କାର୍ଯ୍ୟକ୍ରମ ଥିଲା ଏଇଟା। ଆମ ଭଳି ଯୁବପିଢ଼ିଙ୍କ ପାଇଁ ହଉ, ଆମ ଭଳି ଆଗକୁ ବଢ଼ୁଥିବା କିଛି ଲୋକଙ୍କ ପାଇଁ ହଉ, ଏହା ନିହାତି ଭାବରେ ବାର୍ତ୍ତା ରହିବ। ବାର୍ତ୍ତା ବୋଲି ଯେତିକି ଆମେ ଭାବିବା, ଆମେ ସେତିକି କାମରେ କରିକି ଦେଖେଇବା। ସେ ଜିନିଷଟା ମୁଁ ବୁଝିଲି। ଆଉ ଏଇ ଯେହେତୁ ଏଇଠି ଗୋଟେ ବଢ଼ିଆ ପ୍ରୋଗ୍ରାମରେ ମୁଁ ଆଟେଣ୍ଡ କରିଥିଲି, ମୁଁ ଚାହିଁଲି ଏଇ ପ୍ରୋଗ୍ରାମଟି ଆପଣଙ୍କ ମାନଙ୍କ ପାଖକୁ ଯାଉ। ଆପଣମାନେ ନିହାତି ଭାବରେ ଏଇଟା କିଛି ବୁଝନ୍ତୁ ଆଉ ଜାଣନ୍ତୁ ଆଉ ଆମେ ସମସ୍ତେ ଯୁବପିଢ଼ି ଏଇଥିପାଇଁ ଆଗକୁ ଆସିବା। ଆଉ ଖାଲି ଇନଷ୍ଟା ରିଲ୍ସ କରିବା ଆଉ ସୋସିଆଲ ମିଡ଼ିଆରେ କିଛି ଖରାପ ବାର୍ତ୍ତା ଦେବା, ସେଇଟା ଏବେ ଆମ ପାଇଁ ମୂଳ ଜିନିଷ ନୁହେଁ। ଆମ ପାଇଁ ମୂଳ ଜିନିଷ ହେଉଛି, ଆମେ କିଛି ଦଉ କି ନ ଦଉ, କିନ୍ତୁ ନିଜର ବହୁମୂଲ୍ୟ ଜୀବନକୁ ଜଣଙ୍କ ପାଇଁ ଲଗେଇବା। କାହିଁକିନା ଦେଖନ୍ତୁ, ଆପଣ ଥରେ ଭାବନ୍ତୁ, ଆମର ବହୁମୂଲ୍ୟ ଜୀବନଟି ଯଦି ଅନ୍ୟ ଜଣଙ୍କ କାମରେ ଲାଗିପାରିଲା, ୟାଠୁ ବଡ଼ ଉପହାର ଆମ ପାଇଁ କ'ଣ? ଆମର ଅନୁପସ୍ଥିତ, ହଁ, ନିହାତି ଭାବରେ ଆମେ କିଛିଟା ଜାଣିନପାରେ, ସେଇ ସମୟରେ ଆମ ପାଇଁ କିଛି ନଥିବ, କିନ୍ତୁ ସିଏ ଯିଏ ଆମ ପାଇଁ ଗୋଟେ ଉପହାରଟି ପାଇଲା, ତାଠୁ ବଡ଼ ଜିନିଷ ଆମ ପାଇଁ କ'ଣ ହେଇପାରେ କହିଲେ? ସେମିତି କିଛି ବି ନାହିଁ। ଆମେ କ'ଣ ଦେବା, କ'ଣ ନ ଦେବା, ପରସ୍ପର ଏବେ ସ୍ୱାର୍ଥପରତା ବଢ଼ି ଚାଲିଛି। ଟଙ୍କା ପଇସା, ରାତି ପାହିଲେ ବିଭିନ୍ନ ଘଟଣା ଆମେ ଯେମିତି ଦେଖୁଛେ, ଆପଣମାନେ ବି ଦେଖୁଛନ୍ତି, ସମସ୍ତେ ଦେଖୁଛେ। କିନ୍ତୁ କାହିଁକି କହିଲେ? ଏଇ ଜୀବନଟାକୁ କ'ଣ ଆମେ ଏମିତି ସାରିଦେବା, ସମସ୍ତଙ୍କ ପାଇଁ କଳହ ବିଦ୍ୱେଷ ଏସବୁରୁ ନେଇଯିବା? ନାଇଁ ଆଜ୍ଞା, ଚାଲନ୍ତୁ ନା କିଛି ଭଲ କରିବା, କିଛି ଭଲ କରିବା, କିଛି ସମସ୍ତଙ୍କ ପାଇଁ ଆଶୀର୍ବାଦର କାରଣ ହେବା, ସମସ୍ତଙ୍କ ମୁହଁରେ ହସ ଫୁଟେଇବା, ସମସ୍ତଙ୍କ ପାଇଁ କିଛି ଆମେ କିଛି ନୂଆ କରିବା। ଥରେ ଦେଖିବେ ଆଉ ନିଜର ମତାମତ ଦେବେ। କରିବା ପରେ ମଧ୍ୟ ଜଣେ ସୁସ୍ଥ ରହିପାରିବ, ନର୍ମାଲ ରହିପାରିବ। ତେଣୁ ତାକୁ ନେଇକି ଯେଉଁ ମିଥ୍ ଅଛି, ସେଇ ମିଥ୍କୁ ଆମକୁ କାଢ଼ିବାକୁ ପଡ଼ିବ ମନରୁ। ସେଇଥିପାଇଁ ଆଜିର ଏଇ ପ୍ରୟାସ। ସେଥିରେ ଯେଉଁମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ଆମେ ଯଦି ଚାହିଁ ମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ମଞ୍ଚ ଉପରେ ସମ୍ମାନିତ କରିବୁ। ଦେଇଥିଲେ ବର୍ତ୍ତମାନ ଅଶୋକ କୁମାର ଲେଙ୍କା। କରିହବ ତାର ପ୍ରମାଣ ଦେଇଛନ୍ତି ଆମକୁ ଓଡ଼ିଶାର ପ୍ରଥମ ଦୃଷ୍ଟିବାଧିତ ଓଏଏସ୍ ଅଫିସର ବଡ଼ ଭାଇ ସନ୍ନ୍ୟାସୀ ବେହେରା ମହୋଦୟ। ତାଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ ଏବଂ ମଞ୍ଚ ଉପରକୁ ମଧ୍ୟ ଅନୁରୋଧ କରୁଛି। ଓଡ଼ିଶାରେ ଏକ ପରିବର୍ତ୍ତନ ଅଙ୍ଗଦାନକୁ ନେଇ ଯେଉଁ କଥାଟି ସ୍ୱପ୍ନ ଦେଖିଥିଲେ ଏବଂ ସେ ପକ୍ଷୀକୁ ବଞ୍ଚେଇବା ପାଇଁ, ଗୋଟେ କାପ୍ତା ପକ୍ଷୀକୁ ବଞ୍ଚେଇବା ପାଇଁ ନିଜର ମାଂସ ଦାନ କରିଥିଲେ। ସେହି ସମୟରୁ ଆମ ଶାସ୍ତ୍ରରେ ରହିଛି, ସେ ମାଂସ ବିନିମୟରେ ତାକୁ ଯେଉଁ ଖାଇବା ପାଇଁ ଗୋଡ଼େଇଥିଲା ପକ୍ଷୀଟି, ଛଞ୍ଚାଣ ପକ୍ଷୀଟି, ସେ କହିଲେ, ଆପଣ ଯଦି ମୋତେ କାପ୍ତା ପକ୍ଷୀଟାକୁ ନଦେବେ, ମୁଁ ଖାଇବି କ'ଣ? ମୋର ଠିକ୍ ସେମିତି ଆଜି ଭଗବାନଙ୍କର ସବୁଠୁ ବଡ଼ ଯଦି ବରଦାନ ଥାଏ, ତା ସହିତ ଗୋଟେ ଲୋକ ମଣିଷ ଜନ୍ମ ପାଏ ବୋଲି ତାକୁ କୁହାଯାଏ। ଏ ଅମୂଲ୍ୟ ଏବଂ ଏ ଗୋଟିଏ ଜନ୍ମ। ପରବର୍ତ୍ତୀ କ'ଣ ବା ପୂର୍ବରେ କ'ଣ ଅଛି, ସେ କଥା କେହି ଜାଣିନାହାନ୍ତି। କିନ୍ତୁ ଇଏ ହେଉଛି ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ ଏବଂ ବହୁତ ବଡ଼ ଗୋଟେ ଉପହାର ମୁଁ କହିବି। ତେଣୁକରି ଏ ଜୀବନଟିକୁ ଉପଭୋଗ କରନ୍ତୁ, କିନ୍ତୁ ସେ ଉପଭୋଗଟା ନିଜ ପାଇଁ ନ ହେଇକି ଅନ୍ୟ ପାଇଁ ଯଦି ହୁଏ, ଅନ୍ୟର ଆନନ୍ଦରେ ଯଦି ଆନନ୍ଦିତ ହୁଏ, କିଛି ଦେଇକି ଯଦି ଆନନ୍ଦ ପାଉଛନ୍ତି, ତାଠୁ ବଡ଼ ଉପଭୋକ୍ତା ଆଉ କିଛି ନାହିଁ। ତେଣୁକରି ମୋର ଅନୁରୋଧ ରହିବ, ଆମ ଆଗରେ ଅନେକ ଉଦାହରଣ ଏମିତି ଅଛନ୍ତି, ଯେଉଁମାନେ କି ତାଙ୍କ ହେଉଛି ଓଡ଼ିଶା। କେତେ ଜୀବନ ଏଠି ଚାଲିଯାଉଛି। ପାଖାପାଖି 48%, 100ଟି ଆକ୍ସିଡେଣ୍ଟ ହେଲେ 48ଟି ଅମୂଲ୍ୟ ଜୀବନ ତା ଦ୍ୱାରା ଚାଲିଯାଉଛି। ତେଣୁକରି ମୋର ଅନୁରୋଧ ଯେ ମାନ୍ୟବର ମନ୍ତ୍ରୀ ସେମିତି କିଛି ଆଇନ କାନୁନ କଡ଼ାକଡ଼ି ଭାବରେ କରନ୍ତୁ, ଯେମିତିକି ଏ ଅମୂଲ୍ୟ ଜୀବନ ଗୁଡ଼ିକ ବଞ୍ଚିବ। ଏବଂ ପରିଶେଷରେ ଆମର ସେ ଫାଉଣ୍ଡେସନରେ ଯିଏ ଆସିଥିଲେ, ଭାଇ ହରି ହରି କହିକି ଆମେ ଯିଏ କରୁଥିଲେ ଫାଉଣ୍ଡେସନରେ, ହଁ, ହେଲ୍ଥ ବେଲା, ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ ଯେ ସୁସ୍ଥ ଆପଣମାନେ ରୁହନ୍ତୁ। ସମସ୍ତେ ତ କାମନା କରନ୍ତି, ପ୍ରଭୁଙ୍କୁ ମାଗନ୍ତି ବହୁତ କଥା। କିନ୍ତୁ ମୋତେ ଯଦି ପଚାରିବେ, ମୁଁ ଗୋଟିଏ କଥା ମାଗିବି ଯେ ପ୍ରଭୁ ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ତାହେଲେ ମୁଁ ଏ ଅଙ୍ଗଦାନ କରିପାରିବି। ଏବଂ ଏ ଅଙ୍ଗଦାନ ଦ୍ୱାରା ଯଦି ମନ ଭିତରେ ସେଠି ଅଛି, ଅନେକ କଥାରୁ ମୁଁ ନିବୃତ୍ତ ବି ରହିପାରିବି। ସେ ଅଙ୍ଗଟି ଜଣେ ଯିଏ ମଦ୍ୟପାନ କରୁଛନ୍ତି ବା ଯିଏ ସିଗାରେଟ୍ ଟାଣୁଛନ୍ତି ବା ଯିଏ ଗୁଟଖା ଖାଉଛନ୍ତି, ଭାବନ୍ତୁ ସେଥିରେ କେତେ ପରିମାଣରେ ଆମେ ନଷ୍ଟ କରିଦେଉଛେ ଆମର ଅଙ୍ଗକୁ। ଯଦି ସେ ଅଙ୍ଗଟିକୁ ଆମେ ସୁରକ୍ଷିତ କରିକି ରଖିପାରିବା, ତାହେଲେ ହୁଏତ କେଉଁଠି ନା କେଉଁଠି ମୁଁ ଯଦି ସୁସ୍ଥ ରହିବି, ମୋ ଅଙ୍ଗ ବି ସୁସ୍ଥ ରହିବ ଏବଂ ସେଇଟା ମୋର ଅବର୍ତ୍ତମାନରେ ଆଉ ଗୋଟେ କାହାର କାମରେ ଆସିବ। ଏ ଚିନ୍ତାଧାରାଟା ମନ ଭିତରେ ଆଣିବା ଦରକାର। ତ ମୁଁ ସୁସ୍ଥ ସହିତ ମୋ ସମାଜ ବି ସୁସ୍ଥ ରହିବ ଏବଂ ସେ ଅଙ୍ଗଟି ଆଉ ଗୋଟେ କାହାର କାମରେ ଆସିପାରିବ। ୟାଠୁ ବଡ଼ ଦାନ ଆଉ କ'ଣ ହେଇପାରେ? ଏତିକି କହି ମୋର ବାଣୀ। ସମ୍ମାନସ୍ପଦ ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଆମ ସମସ୍ତଙ୍କର ପ୍ରିୟ ଅଭିନେତା ବିଧାୟକ ମୁନ୍ନା ଭାଇ ଏବଂ କଳାକାର ବନ୍ଧୁ ଏବଂ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମର ଯେଉଁମାନେ ଆୟୋଜକ କରୁଛନ୍ତି, ପିଙ୍କି ପ୍ରଧାନଙ୍କର ରଘୁନାଥ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୁଁ ଅନ୍ତର ତରଫରୁ ବଧେଇ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଏଇଟା ବଡ଼ ପାଟିରେ କହୁଛି ଯେ ବେଳେବେଳେ ମୋ ମନରେ କ୍ଷୋଭ ହୁଏ ଯେ ବାପା ମା ମୋ ନାଁ କାହିଁକି ହରି ଦେଲେ, ଗୋଟେ ଗାୟାଳ ନାଁ ଭଳିଆ ଶୁଭୁଥିଲା। ଆଚ୍ଛା, ବେଳେବେଳେ ହଁ କମେଣ୍ଟ ବି ଶୁଭେ, ଖରାପ ଲାଗେ। ତାପରେ କିଛି ଦିନ ଯେତେବେଳେ ବୟସ ହେଇଗଲା, ତାପରେ ମୁଁ ଜାଣିଲି ଯେ ନାଇଁ, ହରି ନାମରେ ବହୁତ ମାହାତ୍ମ୍ୟ ଅଛି। ମତେ ମୋ ଗୁରୁ ଶିଖେଇଲେ ଯେ ତୋ ନାଁକୁ ନେଇକି ତୁ ବହୁତ ଚିନ୍ତିତ ଅଛୁ। ମୁଁ କହିଲି, ହଁ। ନା ନା, ହରି ଗୋଡେଇଛି ହରି କି ହରି ପଳେଇଲା ହରି କି, ହରିର ଭିତରେ ହରି ପଶିଗଲେ ହରି ରକ୍ଷା କଲେ ହରି। ଏତେ ବଡ଼ ହରିର ମୁଁ ଜାଣିନଥିଲି, ଏତେ ବଡ଼ ବିଶାଳ ବ୍ୟାପକ। ଆହୁରି ବ୍ୟାପକ କରିଦେଲେ। ଏଇଠି ଯୋଉ ଡକ୍ଟର ଆସିଥିଲେ ସେ ହରି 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 କଲେ, ମୁଁ ଦୌଡ଼ି ପଳେଇ ବୋଲି ମତେ ଡାକିଲେ ବୋଧେ। ତାପରେ ବାଟରୁ ଫେରି ପଳେଇଲି। ମୁଁ କହିଲି, ନାଇଁ ନାଇଁ, ସେଟା ଗୋଟେ ଏକ୍ସରସାଇଜ। ଜୀବନ ବଞ୍ଚେଇବାକୁ ହରି ନାଁଟା କେତେ ବଡ଼ ଆଜି ବହୁତ ଜାଣିଲି। ଧନ୍ୟବାଦ ଦଉଛି ସେ ଡକ୍ଟର ମହାଦେବଙ୍କୁ। ତାଳି ମାଡ଼, ସେ ଇଏ ତାଳି ମାଡ଼ ତ ଶିଖିଥିଲେ, ତ ଇଏ ଗୋଟେ ଥିଓରି କ୍ଲାସ କଲେ କେମିତି 1 2 କରିକି 5 ହାତ 5 ଆଙ୍ଗୁଳିରେ ତାଳି ମରାଯିବ, ତା ସାଙ୍ଗରେ ହରି ହରିଟା ରହିବାକୁ ପଡ଼ିବ। ତେଣୁ ଏଠି ଯୋଉମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମୋ ନାଁ ବୋଲି କହୁନାହିଁ, ତାଳି ମାଡ଼ ସାଙ୍ଗରେ ହରି ବି ହଉ, ଏଟା ଭଲ ହବ। କାରଣ ତାଳି ମାଡ଼ ଆପଣଙ୍କୁ ସୁରକ୍ଷିତ ରଖିବ ଜୀବନକୁ। ହରି ହରି ବୋଲେ ଉପରେ ଯିଏ ହେଉଛନ୍ତି ମହାପ୍ରଭୁ, ଇଏ ବି ତା ଭିତରେ ଆପଣଙ୍କ ତା ଭିତରେ ବି ଡାକ ହବ, କାରଣ ତାଙ୍କ ଛଡ଼ା ତ ଆଉ କିଛି ନାହିଁ। ତେଣୁ ସମସ୍ତ ଯୋଉମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନ୍ତର ଗଭୀରତା ପ୍ରଦେଶରୁ ମୁଁ କୃତଜ୍ଞତା ଜଣାଉଛି ଯେ ଏମିତି ଗୋଟେ ପବିତ୍ର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଆସିଛନ୍ତି। ପଦୁଟିଏ କଥା କହି ବେଶୀ କହିପାରିବି ନାହିଁ, ମୋର ଅଭିଜ୍ଞତା ନାହିଁ। ଯେ ସେଠି ଯୋଉମାନେ ବସିଛନ୍ତି, ଯୋଉମାନେ ବି ଆସିନାହାନ୍ତି, ମୋ କଥା କେତେବେଳେ ଶୁଣିବେ। ଆମେ ସ୍ରଷ୍ଟାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ବୋଲି କୁହାଯାଏ। ମୁଁ ଭାବୁଛି ଏବେ କିନ୍ତୁ ଆମେ ମଣିଷ ଭାରି କମିନା। ଖାଲି ଖାଲି ପୃଥିବୀ ପୃଷ୍ଠରେ ଯେତିକି ପ୍ରାଣୀ ଅଛନ୍ତି, ଖାଲି ନବା ନବା ନବାରେ ବିଶ୍ୱାସ କରୁଥିବା ପ୍ରଥମ ଏବଂ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ଦବାରେ ଆମେ ବିଶ୍ୱାସ କରନ୍ତିନି। ଦବା କଥା କହିଲେ କିଏ ପକେଟ ଚାପିଦିଏ, କିଏ ହାତ ଚାପିଦିଏ, ଦୌଡ଼ିକି ପଳେଇଯାଏ। ଏବେ ଯଦି ମୁଁ ଟଙ୍କାଟେ ଲେଖା ମାଗିବି, ଆପଣ କହିବେ ନା ମୋ ପାଖରେ ବାଲାନ୍ସ ନାହିଁ, ଫୋନ ପେ ସରିଯାଇଛି, କ୍ୟାସ୍ ନାହିଁ। ନବା କଥା ଯଦି କହିଲେ, ପିକି ମାଣ ଯଦି ବ୍ୟାଗ ଧରେଇବେ, ଆପଣ 2 ହାତ କଣ 4 ହାତ ବି ମିଲେଇ ଦେବେ। ଇଏ ମଣିଷର ପ୍ରକୃତି। କିନ୍ତୁ ଆଜି ଏଇ ଯୋଉ ଭବ୍ୟ କାର୍ଯ୍ୟକ୍ରମ ହଉଛି, ତା ଦେହରେ ଗୋଟେ ବଢିଆ ମେସେଜ ଯାଉଛି ଆପଣଙ୍କୁ ଯେ ଆପଣ ଯୋଉ କମେଇଛନ୍ତି ଟଙ୍କା, ତା ଦେହରୁ ଆଉ କିଛି ମାଗୁନି କିଏ। ଆପଣ ଯୋଉ ସୁନା କମେଇଛନ୍ତି, ତା ଦେହରୁ କେହି ମାଗୁନି କିଏ। ଆପଣ ଯୋଉ ଇଜ୍ଜତ କମେଇଛନ୍ତି, ତା ଦେହରୁ ବି କିଏ ମାଗୁନି। ଆଜି ଯୋଉ ମାଗଣ ହଉଛି ଆପଣଙ୍କୁ ଜୀବନ ଦାନ ପାଇଁ, ଅଙ୍ଗଦାନ ପାଇଁ, ଭଗବାନ ଆପଣଙ୍କୁ ଦେଇଛନ୍ତି। ମୁଁ ଅନୁରୋଧ କରିବି ସୁରେଶ ସାର୍ଙ୍କୁ, ସୁରେଶ ସାର୍ଙ୍କୁ ଦୁଇ ପଦ ରଖିବା ପାଇଁ ଆମ ସମସ୍ତଙ୍କ ପାଇଁ। ମୁଁ ତ ଗର୍ବ ଅନୁଭବ କରୁଛି ଏଇଠି।